नमस्कार दर्शक बंधु ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ମିକ୍ସ ମାଇଣ୍ଡ୍ରାଟେକକୁ ସ୍ୱାଗତ। ଆଜି OSSC CRE2କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ କହିବି। ଆସନ୍ତା 25 ତାରିଖରେ ହେବାକୁ ଥିବା ନିଯୁକ୍ତି ମେଳାରେ ଫରେଷ୍ଟର, ଫରେଷ୍ଟଗାର୍ଡ ଓ LSI ପିଲାମାନଙ୍କ ଡ୍ରେସ୍ କୋଡ୍ କ'ଣ ରହିବ, ଡକୁମେଣ୍ଟ କ'ଣ ନେଇକି ଯିବା ଉଚିତ, ଏଇଟା ମୁଖ୍ୟ ବିଷୟ। ତା ସହିତ କଲ୍ ରେକର୍ଡ ମଧ୍ୟ ଶୁଣେଇବି। ଡାଇରେକ୍ଟରେଟ୍ ଅଫିସରୁ କଲ୍ କରିକି କ'ଣ କହିଲେ ଜାଣିବା ସେ ବିଷୟରେ। ହଁ ଦର୍ଶକ ବନ୍ଧୁ, ଜାଣିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଜାଣିବା ପାଇଁ ଲାଇକ୍ ଓ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ପ୍ରଥମେ ଜାଣିବା ଡ୍ରେସ୍ କୋଡ୍କୁ ନେଇ କ'ଣ ସୂଚନା ରହିଛି। ପ୍ରଥମେ ଜାଣିବା FG ମାନେ ଫରେଷ୍ଟ ଗାର୍ଡ, ଫରେଷ୍ଟର ତାଙ୍କ ପାଇଁ ଡ୍ରେସ୍ କୋଡ୍ କ'ଣ ରହିବ। ସେମାନେ ତାଙ୍କ ପୋଲୋ ହ୍ୱାଇଟ୍ ସାର୍ଟ, ହ୍ୱାଇଟ୍ ଟି ସାର୍ଟ, ହ୍ୱାଇଟ୍ କ୍ୟାପ୍ ଓ ଟ୍ରାଉଜର ପ୍ୟାଣ୍ଟ ପିନ୍ଧିବେ ଏବଂ ତା ସହିତ ସ୍ପୋର୍ଟସ ସୁ ମଧ୍ୟ ଲଗାଇବେ, କାହିଁକି ନା ଏହା ହେଉଛି ଗୋଟେ ୟୁନିଫର୍ମ ଜବ୍। ଏହାପରେ ଆମର ରହିଲା LI ପିଲାମାନଙ୍କ ପାଇଁ କ'ଣ ଡ୍ରେସ୍ କୋଡ୍ ରହିଛି। ଯେଉଁ ଡାଇରେକ୍ଟରେଟ୍ ଅଫିସରୁ ଯେଉଁଟା କଲ୍ ଆସିଥିଲା ସେଥିରେ ସେମାନେ କହିଥିଲେ ସେମିତି କିଛି ତାଙ୍କର ଡ୍ରେସ୍ କୋଡ୍ ସେମିତି କିଛି ନାହିଁ, ତାଙ୍କର ସେମିତି କିଛି ସୂଚନା ନାହିଁ ଡ୍ରେସ୍ କୋଡ୍ ବାବଦକୁ ନେଇକି। ହେଲେ ମଧ୍ୟ ମୋ ହିସାବରେ ମୁଁ କହିବା ପାଇଁ ଚାହିଁବି ସେମାନେ ତାଙ୍କର ନିଜ ହିସାବରେ ପିନ୍ଧିକି ଯାଇପାରିବେ, କିନ୍ତୁ ଫର୍ମାଲ ପିନ୍ଧିକି ଯିବାଟା ସବୁଠାରୁ ଭଲ ରହିବ। ସେମିତି କିଛି ନହେଲେ କୁହାଯାଏନି। ଏଇଟା ମୁଁ ଆପଣମାନଙ୍କୁ କଲ୍ ରେକର୍ଡ ମାଧ୍ୟମରେ ମଧ୍ୟ ଶୁଣିବି ଯେଉଁଟା କହିଥିଲେ ସେମାନେ। ଏହାପରେ ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ରହିଛି ଏବଂ ବହୁତ ପିଲା ପଚାରୁଛନ୍ତି କି ଡକୁମେଣ୍ଟ କ'ଣ ନେଇକି ଯିବା। ସେଇଟା ମଧ୍ୟ ଡାଇରେକ୍ଟରେଟ୍କୁ ମୁଁ ପଚାରିଥିଲି। ସେମିତି କିଛି ବିଶେଷ ଡକୁମେଣ୍ଟ ନେବାକୁ ପଡ଼ିବନି, କିନ୍ତୁ ଗୋଟେ ID ପ୍ରୁଫ୍ ନେବାକୁ ପଡ଼ିବ। ଏଇଟା ସେମାନେ କହିଥିଲେ କମ୍ପଲସରି ଗୋଟେ ID ପ୍ରୁଫ୍ ନେବାକୁ ପଡ଼ିବ, ଯେପରିକି ଆଧାର କାର୍ଡ଼ ସବୁଠାରୁ ଭଲ ରହିବ। ଆଉ ସେମାନେ କହିଥିଲେ ଇନଡାଇରେକ୍ଟଲି କହିଥିଲେ ସେଇ କଥାଟା ଆପ୍ଲିକେସନ୍ ଫର୍ମକୁ ନେବା ପାଇଁ, ଯେଉଁଟା ଆମେ ଆପ୍ଲାଏ କଲା ସମୟରେ ଯେଉଁଟା ଆମେ ଆପ୍ଲିକେସନ୍ ଫର୍ମ ସେଇଟାକୁ ଆମେ ପ୍ରିଣ୍ଟ ଆଉଟ୍ କରିକି ଆମେ ନେଇଯିବା ଭଲ ରହିବ। ଏବଂ ତା ସାଙ୍ଗରେ ଆମର ଯେଉଁ ସାର୍ଟିଫିକେଟ୍ ଗୁଡ଼ା ରହିଛି ସେ ସାର୍ଟିଫିକେଟ୍ର ଗୋଟେ ଜେରକ୍ସ କପି, ଗୋଟେ ସେଟ୍ ଏବଂ ତା ସହିତ ସେ ଅରିଜିନାଲ ସାର୍ଟିଫିକେଟ୍କୁ ମଧ୍ୟ ନେଇଯିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଡ୍ରେସ୍ କୋଡ୍ କ'ଣ ରହିବ, କାହାର କ'ଣ ରହିବ ଏବଂ ଯେଉଁ ଆମର ଡକୁମେଣ୍ଟ କ'ଣ ନେଇକି ଯିବେ, ଏଇଟା ମୁଖ୍ୟ ଗୋଟେ ବିଷୟବସ୍ତୁ। ଶେଷ ସମୟରେ ଏଇଟା ଜାଣିବା ନିହାତି ଦରକାର। ତେବେ ଚାଲନ୍ତୁ କଲ୍ ରେକର୍ଡକୁ ମଧ୍ୟ ଶୁଣିବା ଏବଂ ଭିଡ଼ିଓଟିକୁ ଶେଷ କରିବା। ଚାଲନ୍ତୁ। ଆଜ୍ଞା, ହଁ ବୁଝିପାରିଲେ ନାହିଁ ଆଉ ଥରେ। ମୁଁ କହୁଛି ଆମର ଡିରେକ୍ଟରେଟ୍ ଅଫ୍ ଆନିମାଲ ହଜବେଣ୍ଡାରୀ ଭେଟେନାରୀ ଆମର କଟକ ମଙ୍ଗଳାବାଗ, ବୁଝିଲେ, ଆଜ୍ଞା। ସେଇଠୁ କହୁଛି। ଆଜ୍ଞା ଆପଣ LI ପାଇଁ ସିଲେକ୍ସନ୍ ହେଇଛନ୍ତି। ଆଜ୍ଞା ହଁ, ସିଲେକ୍ସନ୍ ହେଇଛନ୍ତି। ତେଣୁ ନିଯୁକ୍ତି ମେଳା ଆମର 25/11/2025 10ଟା AM କଳିଙ୍ଗ ଷ୍ଟାଡିୟମରେ ହେବ, ବୁଝିଲେ। ଆଜ୍ଞା ଆପଣ ୱିଥ୍ ID ପ୍ରୁଫ୍ ନେଇକି ପହଞ୍ଚିବେ ସେଠି, ୱିଥ୍ ରିଲେଭେଣ୍ଟ ଡକୁମେଣ୍ଟସ୍ ID ପ୍ରୁଫ୍। ଆଜ୍ଞା ବୁଝିଲେ? ଆଇଡି ପ୍ରୁଫ୍ ଆଜ୍ଞା କୋଉଟା, ଏଇ ଯୋଉ ଆଧାର କାର୍ଡଟା ହବ। ହଁ ID ପ୍ରୁଫ୍ ତ ଆଧାର କାର୍ଡକୁ ଦେଖୁଛନ୍ତି। ଆଜ୍ଞା ଆଉ ଡ୍ରେସ୍ କୋଡ୍ କ'ଣ ଅଛି ସାର୍? ଡ୍ରେସ୍ କୋଡ୍ ସେମିତି କିଛି ଡ୍ରେସ୍ କୋଡ୍ ଏମିତି କିଛି ଇନଫର୍ମେସନ୍ ଦେଇନାହାନ୍ତି ଆମକୁ। ଆପଣ ସେମିତି ସିମ୍ପଲ୍ ଇଏରେ ଯିବେ। ଆଜ୍ଞା ନିଜର ଡ୍ରେସ୍ରେ ଫର୍ମାଲ ଯୋଉଟା। ହଁ କମଲ ଡ୍ରେସ୍ରେ ଯିବେ, ବୁଝିଲେ। 25 ତାରିଖ 10ଟା ବେଳକୁ ସେଠିକୁ ପହଞ୍ଚିବାକୁ ପଡ଼ିବ। ହଁ ପହଞ୍ଚିବାକୁ ପଡ଼ିବ ସେଠି, ଆଜ୍ଞା କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱର, ବୁଝିଲେ। ଆଜ୍ଞା ହଉ, ଠିକ୍ ଅଛି। ଆଜ୍ଞା ଥ୍ୟାଙ୍କ ୟୁ ସାର୍। ହଁ। ସାର୍ 25 ତାରିଖ ଆପଣ ନିଯୁକ୍ତି ମେଳା ଅଛି ଜାଣିଲେ ନା? ସାର୍ ହଁ, ଏବେ ସାର୍ କଟକରୁ ଫୋନ୍ କରିଥିଲି ସାର୍ ହଁ, ଟିକେ ଆଗରୁ। ଡାଇରେକ୍ଟରେଟ୍ ଫୋନ୍ ଆସିଥିଲା, ଯିବେ ଆଉ ହେଲା। ସାର୍ ଡ୍ରେସ୍ କୋଡ୍ କ'ଣ ଅଛି, ସେମିତି କିଛି ଅଛି କି? ନାଇଁ କିଛି ସାର୍ ଡ୍ରେସ୍ କିଛି ଦରକାର ସାର୍ ହଁ। ନର୍ମାଲ ଯିବେ ଆଉ ଆଉ ଆଇଡି ପ୍ରୁଫ୍ କହୁଥିଲେ, ଆଧାର କାର୍ଡଟେ ନେଇକି ଗଲେ ହବ।
ହଁ ହଁ ଆଇଡି ପ୍ରୁଫ୍ ଟା ନେଇକି ଯାଇଥିବେ ସାର୍ ହେଲା ଆପଣ ସେ ଯେନ୍ ପକେଇଥିଲେ ଫର୍ମ ଟା ଧରିକି ଯାଇଥିବେ ସାର୍ ତାର ଡାଉନଲୋଡ୍ କରିଥିବେ ସାର୍ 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 ବାୟୋଡାଟା ଫର୍ମ ଟା ନା ବାୟୋଡାଟା ଫର୍ମ ମାନେ ଆମର କୋଉଟା ସାର୍? ଯୋଉ ଷ୍ଟାଫ ସିଲେକ୍ସନ ବେଳେ ପକେଇ ନେଇଥିବେ ଓ ଆପ୍ଲାଏ ପକେଇଥିବେ ହଁ ଆପ୍ଲିକେସନ ଫର୍ମଟା ଆପ୍ଲିକେସନ ଫର୍ମ ଟା ନେଇକି ଯାଇଥିବେ ସାର୍ ସାର୍ ସାର୍